ଯାଜପୁର ଜିଲ୍ଲାରେ ପୁଣି ବେଆଇନ ବାଲି ମାଫିଆଙ୍କ ଆତଙ୍କ। ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ଗ୍ରାମ ପଞ୍ଚାୟତରେ ଦିନ ରାତି ଚାଲିଛି ବାଲି ଚୋରା ଚାଲାଣ। ଏ ପ୍ରଭାବରେ ଜାତୀୟ ରାଜପଥ 16 ନମ୍ବର ଉପରେ ଘଟିପାରେ ବଡ଼ ଦୁର୍ଘଟଣା। ସମାଜସେବୀମାନେ ଦେଇଛନ୍ତି କଡ଼ା ଚେତାବନୀ। ଆସନ୍ତୁ ଦେଖିବା ଆମର ବିଶେଷ ପ୍ରତିବେଦନ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ଗ୍ରାମ ପଞ୍ଚାୟତରେ ଥିବା ନଦୀ କୁଦ ନମ୍ବର 1 ଓ 2ରୁ ବେଆଇନ ଭାବରେ ବାଲି ଉଠାଯାଉଥିବାର ଗୁରୁତର ଅଭିଯୋଗ ଆସିଛି। ଦିନ ରାତି 24 ଘଣ୍ଟା ମେସିନ୍ ମାଧ୍ୟମରେ ବାଲି ଚୋରା ଚାଲାଣ ହେଉଛି। ଅଭିଯୋଗ ଅନୁଯାୟୀ, ଧର୍ମଶାଳା ଅଞ୍ଚଳର ଗୋଖନେଶ୍ୱର ଓ ଭାଲୁଖାଇ ବନ୍ଧପଟୁ ଗାଡ଼ି ଯାଇ ରସୁଲପୁର ବ୍ଲକର ଦୁର୍ଗାପୁର କୁଦରୁ ବାଲି ଉଠାଯାଉଛି। ଏହା ସହିତ ଜାତୀୟ ରାଜପଥ 16 ଖୁଣ୍ଟ ମୂଳରୁ ମଧ୍ୟ ବାଲି ଉଠାଯାଉଥିବା ଅଭିଯୋଗ ହେଉଛି, ଯାହାଫଳରେ ରାସ୍ତାର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଏହା ଯେକୌଣସି ସମୟରେ ଦୁର୍ଘଟଣାର କାରଣ ହୋଇପାରେ। ସମାଜସେବୀମାନେ ଏହାକୁ ନେଇ କଡ଼ା ଚେତାବନୀ ଦେଇଥିବା ସମୟରେ ତୁରନ୍ତ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବେଆଇନ ବାଲି ଚୋରା ଚାଲାଣ ଉପରେ କେବେ ନେବ ପ୍ରଶାସନ କଠୋର ପଦକ୍ଷେପ? ଜାତୀୟ ରାଜପଥର ସୁରକ୍ଷା କେବେ ହେବ ସୁନିଶ୍ଚିତ? ଦେଖିବାକୁ ବାକି ରହିଲା। ଈଶ୍ୱରଚନ୍ଦ୍ର ପ୍ରଧାନ, ସମାଜସେବୀ। ଆଜି ଆପଣମାନଙ୍କୁ ନିଜେ ଆଖି ଆଗରେ ଦେଖିଥିବା ଗୋଟେ ଦୃଶ୍ୟ ଆପଣଙ୍କୁ କହୁଛି। ବାରବାଟୀରୁ ଜାରକା ଆସୁଛନ୍ତି, ବ୍ରାହ୍ମଣୀ ବ୍ରିଜ୍ ଯେଉଁ ଅଛି, ସେ ବ୍ରିଜ୍ ଉପରେ ଦେଖିଲି ଯେ ବ୍ରିଜ୍ର ଖୁଣ୍ଟ କତୁରୁ ପୁରା ପିଲର ପାଖରୁ ଶହ ଶହ ଟ୍ରିପ୍ ବାଲି ନେଇ ଚାଲିଛନ୍ତି। ଏକା କଥା ହେଉଛି, ଏବେ ପ୍ରଶାସନିକ କେହି ଧ୍ୟାନ ଦେଉନାହାନ୍ତି। ବ୍ରିଜ୍ର 500 ମିଟର ଦୂରରୁ ନେବା କଥା, ବ୍ରିଜ୍ର ତଳୁ ନେଉଛନ୍ତି। ତହସିଲଦାରର ନିଘା ଅଛି ନା ସବ୍ କଲେକ୍ଟର ନିଘା ଅଛି, ନା ଖଣି ନିଗମର ଯିଏ ଅଫିସର ଅଛି ସିଏ ତାର ନିଘା ଅଛି, କଲେକ୍ଟର ନିଘା ଅଛି? ତେଣୁ କହିବା କଥା ଯେ ଏ କଥାକୁ ଯଦି ନିଘା, କାଲି ବ୍ରିଜ୍ ଗଳି ପଡ଼ିବ। ବ୍ରିଜ୍ ଗଳି କ'ଣ ହେବ? ସାଡ଼େ ତ ତେଲରେ ମିଳୁନି, ଲୋକ ଯେଉଁ ଟେନସନ୍, ସାଡ଼େ ଲିକ୍ ହେଇଛି ପ୍ରଶ୍ନପତ୍ର, ପ୍ରଶ୍ନପତ୍ର ସେ ଯେଉଁ ଟେନସନ୍, ଇଆଡ଼େ ବ୍ରିଜ୍ ଗଳି ପଡ଼ିବ ଟେନସନ୍, ବାଲି ଅନ୍ତାରେ ବାଡ଼େଇ ବାଡ଼େଇ ମାରିଦେଲେ ସେଇଠୁ ଟେନସନ୍ ଟେନସନ୍, ଚାରିଆଡ଼େ ଟେନସନ୍ ଟେନସନ୍ ହେଇକି ସରକାରଟା ଭୁଷୁଡ଼ିଯିବ। ଡବଲ୍ ଇଞ୍ଜିନ୍ କହୁଥିବା ମାଡ଼ଟା ପଳେଇବ। ତେଣୁ ମୁଁ ଏଇ କଥା ଅନୁରୋଧ କରୁଛି କଲେକ୍ଟର, 24 ଘଣ୍ଟା ଭିତରେ ଏଇ ବ୍ରିଜ୍ ତଳୁ ବାଲି ଉଠିଥିବାକୁ ତୁରନ୍ତ ବନ୍ଦ କରନ୍ତୁ ଆଉ ସେ ରାସ୍ତା କଟ୍ କରିଦିଅନ୍ତୁ। ସେ ରାସ୍ତାକୁ ପୁରା କଟ୍ କରିଦେଲେ ଆଉ ଗାଡ଼ି ପଡ଼ିଲେ ରାତିରେ ଚୋରି ହେବନି। ଏ ଆପଣ ଜିଲ୍ଲା ଓ ରାଜ୍ୟ ପ୍ରଶାସନଙ୍କ ପାଖରେ କ'ଣ ଦାବିପତ୍ର ଆପଣ ସ୍ପଷ୍ଟ ଭାବରେ କ'ଣ ଜଣାଇବାକୁ ଚାହୁଁଛନ୍ତି? ସ୍ପଷ୍ଟ କହିବାକୁ ଯାଉଛି ଯେ ଚୋରା ଚାଲାଣ ନ ଚାଲୁ। ଚୋରା ଯେଉଁ ଚୋରି କରୁଛନ୍ତି ବାଲି, ତାକୁ ତୁରନ୍ତ ବନ୍ଦ କରନ୍ତୁ। ବନ୍ଦ କରେ ମାନେ ଆସିକି ଗୋଟେ ନାହିଁ, ସେ ରାସ୍ତାଟା କଟ୍ କରିଦେଇକି ସେଠି ସିକ୍ୟୁରିଟି, ଦିନ ରାତି ସିକ୍ୟୁରିଟି ଦିଅନ୍ତୁ। ତା ବ୍ରିଜ୍ ତଳୁ ଉଠେଇଛନ୍ତି, ଉଠେଇଛନ୍ତି। ଇଏ ଧର୍ମଶାଳା ତହସିଲରୁ ପୁଣି ଅନ୍ୟ ତହସିଲ କୁଦ ଅଛି, ସେ ରସଲପୁର ତହସିଲର ଦୁଇଟା କୁଦ, କୁଦ 1, କୁଦ 2ରୁ ସେଠି ବି ମାଫିଆ ଦିନ ରାତି ବହିଚଣ୍ଡି ଚାଲିଛନ୍ତି। ତେଣୁ ଦୁଇଟା ତହସିଲଦାର ବି ପୁରା ନିଗଡ଼ ନିଦରେ, ସତ ଯେମିତି ଦେଖିନାହାନ୍ତି, ଜାଣିନାହାନ୍ତି, ଏଇ ପ୍ରକାର ମୋର ମନେ ହେଉଛି। ଏ ପ୍ରଶାସନିକ ତା ଭାଗ ଅଛି, ବାଲି ମାଫିଆକୁ ସହିତ ପ୍ରଶାସନଙ୍କର ଭାଗ ଅଛି, ନହେଲେ ନିଦରେ କାହିଁ ଶୋଇଛନ୍ତି? ଆଜି ସାଧାରଣ ନାଗରିକ ଆମେ କହିବାକୁ କାହିଁ ଯିବୁ? ତାଙ୍କର ବା କର୍ତ୍ତବ୍ୟ, ସେଥିପାଇଁ ସରକାର ତାଙ୍କୁ ଦରମା ଦେଇକି ରଖାହେଇଛି। ଏସବୁ କଥା, ମାଟି, ପାଣି, ପବନ ୟାକୁ ସବୁ ସୁରକ୍ଷା ଦେବା ପାଇଁ ତାଙ୍କୁ ଚାକିରି ଦିଆହେଇଛି। କିନ୍ତୁ ଦେଖିଲା ବେଳକୁ ଦିନ ରାତି ଏଠି ବାଲି ଚୋରା ଚାଲିଛି, ମରମ ଚୋରୁଛନ୍ତି, ମାଟି ଚୋରୁଛନ୍ତି, ଖଣି ଚୋରି, କଳା ପଥର ଚୋରି କରୁଛନ୍ତି। କ'ଣ ଚାଲିଛି ଇଆଡ଼େ? ପୁଣି ଟେନସନ୍ ଓଡ଼ିଶାରେ ଯେ ପ୍ରବଳ। କେଉଁଠି ଟାଙ୍କିରେ ଟାଙ୍କିରେ ପିଲା ଲୋକ ବାଡ଼େଇଲେଣି, ଟାଙ୍କିରେ ଶହ ଶହ ଲୋକ ଗାଡ଼ି ଲାଗିଛି। ସାଡ଼େ ବାଲିଅନ୍ତାରେ ପୋଲିସକୁ ବାଡ଼େଇ ମାରିଲେଣି, ସେଠି ଲୋକକୁ ବଡ଼େଇ ମାରିଲେଣି, ସେଠି ପ୍ରଶ୍ନପତ୍ର ଲିକ୍ ହେଇଗଲାଣି। ଏତେ ଟେନସନ୍ ଭିତରେ ଇଏ କିନ୍ତୁ ଶୋଇଛନ୍ତି। ଦିନ ରାତି ଏଠି ଚୋରି ଯାଇଛି, ଏଠି କେମିତି ଶୋଇଛନ୍ତି ତହସିଲଦାର, କଲେକ୍ଟର? ତେଣୁ ମୁଁ ଅନୁରୋଧ କରୁଛି, 24 ଘଣ୍ଟା ଭିତରେ, 24 ଘଣ୍ଟା ଭିତରେ ଏ ବାଲିଘାଟ ତୁରନ୍ତ ବନ୍ଦ କରନ୍ତୁ, ନହେଲେ ସେଠି ମୁଁ ରାଜରାସ୍ତାରେ ଧାରଣା ଦେବି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଦର୍ପଣ।